ବହୁତ ଦିନ ହେଇଗଲାଣି ଆମେ ଦୁଇ ଜଣ ଫେସ୍ କେୟାର ନେଇନୁ। ତ ସେଥିପାଇଁ ସଣ୍ଡେ ଦେଖିକି ଆଜି ଆମେ ଦୁଇ ଜଣ ଯାକ ଫେସ୍ ପ୍ୟାକ୍ ଲଗେଇ ଦେଇଛୁ ଟିକେ ଫେସ୍ରେ। ଏପଟେ ଆମ ପୁଅ ଆମକୁ ଆଜି ଯୋଗ ଶିଖଉଛି। ତ ସେ ଆଜି ଆମକୁ ଯୋଗ ଶିଖଉଛି, ଆମ ଯୋଗା ଗୁରୁ ହେଇଯାଇଛି ସିଏ। ତାକୁ ଆଜି ଆମେ ବାହାରକୁ ଟିକେ ନେଇକି ଯାଉଛୁ। ସବୁଦିନ ଘରେ ରହୁଛି, ତ ସେଥିପାଇଁ ଆମେ ତାକୁ ସଣ୍ଡେକୁ ସଣ୍ଡେ ତାକୁ ବାହାରକୁ ନେଇଯାଉଛୁ ବୁଲେଇବା ପାଇଁ। ଏଠି ଆମେ ଦେଖିଲା ବେଳକୁ ଯାହାକୁ ଆଣିଛୁ ବୁଲେଇବା ପାଇଁ, ସିଏ ହିଁ ଶୋଇପଡ଼ିଛି। ତ ତାକୁ ଆମେ ବହୁତ ଚେଷ୍ଟା ବଳରେ ଉଠେଇଛୁ। ଏଠି ଆମେ ଉଠେଇ ସାରିଲା ପରେ ସିଏ ଦେଖିକି ଚାରିଆଡ଼େ ପୁରା ଏମିତି ଅନେଇକି ରହୁଛି କି ମୁଁ କେଉଁଠିକି ପଳେଇ ଆସିଛି, ଏତେ ଜୋର ସାଉଣ୍ଡ କ'ଣ ହେଉଛି ଏଠି? ତ ଠିକ୍ ଅଛି, ତାକୁ ଟିକେ ଆମେ ସବୁ ଏପଟେ ଦେଖେଇ ସାରିଲା ପରେ ତାକୁ ଟିକେ ନେଇକି ଏଠି ଆମେ ଗେମ୍ରେ ତାକୁ ଖେଳେଇଲୁ। ସେ ଏତେ ଖୁସି, ଏତେ ଖୁସି, ସେଠୁ ଆସୁ ହିଁ ନଥିଲା। ତାକୁ ଆମେ ମାନେ ତା ପଛରେ ବହୁତ ପିଲା ପଳେଇଲେଣି, କିନ୍ତୁ ସିଏ ହିଁ ବସିକି ସେଠି ଖେଳୁଛି। ଠିକ୍ ଅଛି, ତାକୁ ଯେଉଁଟା ପସନ୍ଦ ଆଉ ସେ ଅଲଗା କରୁ। ଅଲଗା ଗେମ୍ରେ ଆମେ ବି ତାକୁ ତାକୁ ଟିକେ ଏପଟେ ନେଇ ଦେଖେଇଲୁ। ଆସିଲୁ। ସେ ଏବେ ଯେହେତୁ ବହୁତ ଛୋଟ ଅଛି, ଏଥିପାଇଁ ଆମେ ଟିକେଟ୍ କଲୁନୁ, କିନ୍ତୁ ଏମିତି ହିଁ ତାକୁ ଟିକେ ଦେଖାଉଛୁ। ତାପରେ ଏପଟେ ତାକୁ ଗୋଟେ ଗାଡ଼ି ବି ସେ ଚଲେଇ ପାରିବନି, ତା ହାତ ପାଉନି, କିନ୍ତୁ ସେ ଏମିତି ଚଲାଉଛି ଯେମିତି ସେ ପୁରୁଣା ଟ୍ରକ୍ ଡ୍ରାଇଭର ଥିଲା। ବହୁତ ଦିନର ଲାଇସେନ୍ସ ତା ପାଖରେ ଅଛି। ସେ ପୁରା ଗାଡ଼ିକି ଏମିତି ମାନେ ଚଲାଉଛି। ଠିକ୍ ଅଛି, ଆମେ ଟିକେ ଏଠି ଆସିକି ଟିଫିନ୍ କରିନେଲୁ, ଟିକେ ଖାଇଲୁ। ମୁଁ ଭାବିଲି ତା ପାପା ଖାଇସାରିବେ, ତାପରେ ମୁଁ ଖାଇବି। ତ ମୁଁ ତାକୁ ଏଠି ଧରିଛି, ତାଙ୍କ ପାପା ଏଠି ଖାଇ ଦେଉଛନ୍ତି। ତାପରେ ନହେଲେ ତା ସିଏ ଖୋଇଦେବନି, ସବୁ ଯାକ ଫୋପାଡ଼ି ଦେବ ତଳେ। ତ ସେଥିପାଇଁ ଆମେ ଜଣେ ବାଇ ଜଣେ ଖାଇବୁ। ସିଏ ଖାଇସାରିଲା ପରେ ମୁଁ ଯାଇକି ଖାଇବି। ମୁଁ ଏବେ ପୁଅକୁ ଧରି ଦେଇଛି। ତାପରେ ସିଏ ଖାଇସାରିଲା ପରେ ମୁଁ ତାପରେ ଏପଟେ ଆରାମସେ ଦେଖିଲା ବସିକି ବେଳକୁ ଖାଇବି। ତା ପାପା ଖାଇସାରିଲା ପରେ ପୁଅ ବି ଗଲାନି ତାଙ୍କ ବାପାଙ୍କ ପାଖରେ, ଆଉ ମୁଁ ତାକୁ ଧରିକି ହିଁ ଖାଇବାକୁ ପଡ଼ିଲା। ଭାବିଥିଲି ଟିକେ ଶାନ୍ତିରେ ଖାଇବି ବୋଲି। ଆଚ୍ଛା, ଠିକ୍ ଅଛି। ତାପରେ ଆମେ ଘରେ ପହଞ୍ଚିକି ଟିକେ ପକୋଡ଼ି ଛାଣିଲୁ, କାରଣ ପାଗ ବହୁତ ବଢ଼ିଆ ଥିଲା, ଝିପଝିପ ବର୍ଷା ବି ହେଉଥିଲା। ତ ରାଜ କହିଲେ ଟିକେ ପକୋଡ଼ି ଛାଣିବା ପାଇଁ। ସେଥିପାଇଁ ଆଗେ ଫାଷ୍ଟ ମୁଁ ପିଆଜ ପକୋଡ଼ି ଛାଣିଦେଲି, କାହିଁକିନା ମା ଆଳୁ ଖାଇବେନି। ତ ମୁଁ ଆଳୁ ଅଲଗା କାଟିକି ରଖିଛି। ଆଗେ ପିଆଜି କରିଦେବି, ତାପରେ ଯାଇକି ପକୋଡ଼ି ମୁଁ ଅଲଗା ଛାଣିବି ଆଳୁ ପକେଇକି। ତ ସାଙ୍ଗମାନେ, ଭିଡ଼ିଓ ତ ମୁଁ ଆଜି ଏତିକିରେ ରଖିବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।